2026 ଫେବୃଆରୀ 16 ତାରିଖ ଗେଟ୍ସ ଫାଉଣ୍ଡେସନର ଅଧ୍ୟକ୍ଷ ବିଲ୍ ଗେଟ୍ସ ଆନ୍ଧ୍ରପ୍ରଦେଶର ଅମରାବତୀରେ ପହଞ୍ଚିଥିଲେ। ସେ ସେଠାକୁ ଭବିଷ୍ୟତର ଏକ ନୂତନ ଝଲକ ଦେଖିବା ପାଇଁ ଆସିଥିଲେ। ସେହି ଭବିଷ୍ୟତର କେନ୍ଦ୍ରବିନ୍ଦୁ ଥିଲା ଉଣ୍ଡାଭାଲ୍ଲି ଗ୍ରାମର ଏକ ଚାଷ ଜମି ପରିଦର୍ଶନ, ଯେଉଁଠାରେ ଡ୍ରୋନ୍ ଏବଂ AI କୃତ୍ରିମ ବୁଦ୍ଧିମତ୍ତା ଭାରତୀୟ କୃଷି କ୍ଷେତ୍ରର ନିୟମକୁ ବଦଳାଇ ଦେଉଛନ୍ତି। ବିଲ୍ ଗେଟ୍ସ ଏବଂ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ସହିତ ସେମାନେ ଆଧୁନିକ କୃଷି ପ୍ରଣାଳୀକୁ ନିକଟରୁ ଦେଖିଥିଲେ, ଯେଉଁଠାରେ ଡ୍ରୋନ୍, AI ଓ ନବୀନ ପ୍ରଯୁକ୍ତି ବ୍ୟବହାର କରି ଉତ୍ପାଦନ ବୃଦ୍ଧି କରାଯାଉଛି ଏବଂ ଭାରତୀୟ କୃଷକମାନଙ୍କ ପାଇଁ ଏକ ସସ୍ତାୟୀ ଭବିଷ୍ୟତ ଗଢ଼ାଯାଉଛି। ସେଠାରେ ମାରୁତ ଡ୍ରୋନ୍ସ ମଧ୍ୟ ଉପସ୍ଥିତ ଥିଲା। ଭାରତୀୟ ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ଆମର ପ୍ରିସିଜନ୍ ସ୍ପ୍ରେଇଂ ଟେକ୍ନୋଲୋଜି ସେହି ମଞ୍ଚରେ ଉଚ୍ଚ ପ୍ରଶଂସିତ ହୋଇଥିଲା। ଆମ ଡ୍ରୋନ୍ ଏଠାରେ ଉଚ୍ଚତମ ସ୍ତରରେ ପ୍ରଶଂସିତ ଓ ସ୍ୱୀକୃତି ପ୍ରାପ୍ତ କରିଥିଲା। ଆନ୍ଧ୍ରର ଚାଷ ଜମିରୁ ଆରମ୍ଭ ହୋଇ ଦେଶର ଭବିଷ୍ୟତ ଗଢ଼ିବା ପାଇଁ ହୋଇଥିବା ଏହି ଆଲୋଚନା ଦର୍ଶାଉଛି ଯେ ଯେତେବେଳେ ଭାରତୀୟ ନବସୃଜନା ବିଶ୍ୱ ଦରବାରରେ ପରିଚୟ ପାଏ, ସେତେବେଳେ ଦୃଶ୍ୟ କିଛି ଏହିଭଳି ହୋଇଥାଏ। ମାରୁତ ଡ୍ରୋନ୍ସ ଭାରତୀୟ କୃଷିକୁ ବିଶ୍ୱସ୍ତରରେ ସଶକ୍ତ କରିବା ଆମର ଲକ୍ଷ୍ୟ। ମାରୁତ ଡ୍ରୋନ୍ ବିଷୟରେ ଅଧିକ ଜାଣିବା ପାଇଁ ମ୍ୟାଞ୍ଜରୀ ରୋବୋଟିକ୍ସକୁ ସମ୍ପର୍କ କରନ୍ତୁ ଏବଂ ତଳେ ଦିଆଯାଇଥିବା ନମ୍ବରକୁ କଲ୍ କରନ୍ତୁ।